ନମସ୍କାର, ଆଜି 28 ସେପ୍ଟେମ୍ବର 2019 ଶନିବାର, ମହାଳୟା ଅମାବାସ୍ୟା। ସକାଳର ଶୁଭେଚ୍ଛା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6,000 ଟଙ୍କା ପାଇବା ଲାଗି ସିଧାସଳଖ ନିଜ ନାଁ କରିପାରିବେ ପଞ୍ଜୀକରଣ। ଓସିଏ ସମ୍ପାଦକ ଭାବେ ନିର୍ବାଚିତ ହେଲେ ସଞ୍ଜୟ ବେହେରା, ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ପୋଲିସ, ହସ୍ପିଟାଲ ଏବଂ ଆର୍ଟିଓ ଅଫିସରୁ 2 ଦିନରେ 105 ଗିରଫ। ଦୁର୍ନୀତି ଅଭିଯୋଗରେ 15 ଜଣ ଅଫିସରଙ୍କୁ ଜବରଦସ୍ତି ଅବସର ଦେଲା କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ। ସ୍କୁଲ ଶିକ୍ଷାର ଗୁଣବତ୍ତାରେ ଓଡ଼ିଶା ଦେଶରେ 2ଦ୍ୱାଦଶ ସ୍ଥାନରେ, କହିଲେ ନୀତି ଆୟୋଗ। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣି ବଳୟ, 2 ଦିନ ବର୍ଷା ସମ୍ଭାବନା, ଶୀତ ଆସିପାରେ ଡେରିରେ। ଶୀଘ୍ର ନ୍ୟାୟ ଦେବାକୁ ସରକାରଙ୍କ ପ୍ରୟାସ, ଦେଶର 398 ଜିଲ୍ଲାରେ ତିଆରି ହେବ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବାବ୍ରି ମସଜିଦ ଧ୍ୱଂସ ମାମଲା, କଲ୍ୟାଣ ସିଂହଙ୍କୁ ଆଶ୍ୱସ୍ତି, 2 ଲକ୍ଷ ମୁଚାଲିକାରେ ମିଳିଲା ଜାମିନ। ଓଡ଼ିଶାରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଖଣ୍ଡେରୀ, ଏହାର ଯୁଦ୍ଧ କୌଶଳ ନିଦ ହଜେଇ ଦେବ ଶତ୍ରୁପକ୍ଷର। ଏବଂ ଜାତିସଂଘର 74ତମ ଅଧିବେଶନକୁ ମୋଦିଙ୍କ ସମ୍ବୋଧନ, ଭାରତର ବିକାଶ ମନ୍ତ୍ର ଦେଲେ ବିଶ୍ୱକୁ, ଆତଙ୍କବାଦ ପ୍ରସଙ୍ଗରେ ଏକ ହେବାକୁ କଲେ ଆହ୍ୱାନ। କେବିକି ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ। ନିର୍ଭୀକ ଆଉ ନିରପେକ୍ଷ ଓଡ଼ିଶା ଟାଇମ୍ସ।